ସକାଳର ଶୁଭେଚ୍ଛା ସମସ୍ତଙ୍କୁ। ଦେଖନ୍ତୁ ନା ଆଜି ସକାଳର ଦୃଶ୍ୟ ଭାରି ଚମତ୍କାର, ଭାରି ମନୋରମ। ମେଘ ଗୁଡ଼ିକ କେମିତି ନଇଁ ପଡ଼ିଛନ୍ତି। ମେଘ ଗୁଡ଼ିକ ନଇଁ ପଡ଼ି ଛୁଇଁବେ ଛୁଇଁବେ ହେଉଛନ୍ତି ମାଟିକୁ, ତାଙ୍କର ପ୍ରିୟ ମାଟିକୁ। ଏହା ସହିତ ଚତୁର୍ଦିଗ ଶ୍ୟାମଳ ଶୋଭାରେ ପରିପୂର୍ଣ୍ଣ। ସତେ ଯେମିତି ଏଇ ମେଘ ଗୁଡ଼ିକ ନା ବୃକ୍ଷଲତା ଗୁଡ଼ିକର ପତ୍ର ସନ୍ଧିରେ ସନ୍ଧିରେ ଖେଳୁଛନ୍ତି ଲୁଚକାଳି ଖେଳ। ବୃକ୍ଷଲତା ଗୁଡ଼ିକ ହର୍ଷୋଲ୍ଲିତ ହୋଇ ସେମାନଙ୍କୁ ସବୁ ସ୍ୱାଗତ ଜଣାଇବାରେ ବ୍ୟସ୍ତ। ଆହୁରି ମଧ୍ୟ ମେଘ ଗୁଡ଼ିକୁ ଚୁପି ଚୁପି ହୋଇ କହୁଛନ୍ତି ଯେମିତି, ଆରେ ରହ ରହ, ଏତେ ଶୀଘ୍ର ଯାଉନି, ଏତେ ଶୀଘ୍ର ଯାଉନି, ମନ ଭରିନି ପରା, ରହ ରହ, ଆଉ ଅଳ୍ପ ଘଡ଼ି ରହ, ତୁ ତ ଯିବୁ, ତୁ କ'ଣ ମୋ କଥା ଶୁଣିବୁ କି? ତୁ ତ ଶୁଣିବୁନି ନା, ତୁ ତ ଅମାନିଆ ମେଘ। ଏହିଭଳି ଏକ ସୁନ୍ଦର ଭାବନାକୁ ନେଇ ମୋର କବିତା। ଆଜିର କବିତାର ଶୀର୍ଷକ ଲୁଚେଇ ପାରନ୍ତି କି ତତେ। ତାହେଲେ ଶୁଣନ୍ତୁ କବିତାଟି। ଲୁଚେଇ ପାରନ୍ତି କି ତତେ, ଲୁଚେଇ ପାରନ୍ତି କି ତତେ, ଶ୍ୟାମଳ ପଣତ କାନିରେ ମୋର ଯୁଗ ଯୁଗ ପାଇଁ। ଲୁଚେଇ ପାରନ୍ତି କି ତତେ, ଶ୍ୟାମଳ ପଣତ କାନିରେ ମୋର ଯୁଗ ଯୁଗ ପାଇଁ। ହେଲେ ତୁ ତ ଏଡ଼େ ଅମାନିଆ ନୁଆଁଣିଆ ମେଘଟା ନା, ହେଲେ ତୁ ତ ଏଡ଼େ ଅମାନିଆ ନୁଆଁଣିଆ ମେଘଟା ନା, ମୁଁ କି ପାରିବି ବାନ୍ଧି କହତ ତତେ। ଖାଲି ଯାହା କହୁଥାଏ ବାର ବାର ମୁଁ, ଖାଲି ଯାହା କହୁଥାଏ ବାର ବାର ମୁଁ, ତୁ ବୁଝେ କି ନ ବୁଝେ, ମୁଁ ତ ନିଜକୁ ଉତ୍ସର୍ଗୀ ଦେଇଛି ନା, ତୁ ବୁଝେ କି ନ ବୁଝେ, ମୁଁ ତ ନିଜକୁ ଉତ୍ସର୍ଗୀ ଦେଇଛି ନା। ତୋ ପାଇଁ ପ୍ରତିଥର ପରି ଏଇଥର ମଧ୍ୟ। ହଁ, କଥା ଦେଇ ଯା, ମୁଁ ଯେତେବେଳେ ଖୋଜୁଥିବି ତତେ, ତୁ ସେତେବେଳେ ଆସୁଥିବୁ ମୋର ପାଖେ। ଆମର ପବିତ୍ର ବନ୍ଧନ ପରା ଯୁଗ ଯୁଗ ପାଇଁ, ଆମର ପବିତ୍ର ବନ୍ଧନ ପରା ଯୁଗ ଯୁଗ ପାଇଁ। ମୁଁ ତୋ ବାଟକୁ ଏମିତି ରହିଥିବି ଚାହିଁ।